ସେଦିନ ମୋତେ ଭାରି କଷ୍ଟ ହେଉଥିଲା ଯେତେବେଳେ କେହି ଜଣେ କହିଥିଲା, ମନ ଦୁଃଖ କରନି ଭାଇ, ସେ ବି ତମ ପାଇଁ ବହୁତ ମନ ଦୁଃଖ କରୁଛି। ମୁଁ ତ ଜାଣିଥିଲି ସେ ମୋତେ କେବେ ଭୁଲିନି କି ଭୁଲି ପାରିବନି। ଏମିତି କିଛି ପରିସ୍ଥିତି ଯାହା ଆମ ଦି ଜଣକୁ ଦୂରେଇ ଦେଇଛି। ସବୁବେଳେ ମନେ ପଡ଼େ ତୋ ସହିତ ବିତେଇଥିବା ସେ ସ୍ମୃତି ସବୁ। ତୁ ଯେତେବେଳେ କିଛି ପୁରୁଣା ଫଟୋକୁ ତୋ ଷ୍ଟାଟସରେ ଦଉ, ସେତେବେଳେ ମୁଁ ଜାଣିପାରେ ତୁ ମୋତେ ବହୁତ ମିସ୍ କରୁଛୁ ଆଉ ବହୁତ ମନେ ପକଉଛୁ। ତୋ ସହିତ ଉଠେଇଥିବା ଆଉ ମୁଁ ଉଠେଇଥିବା ତୋର ସବୁ ଫଟୋ ମୋ ମୋବାଇଲରେ ସାଇତି ରଖିଛି। ଯେତେବେଳେ ତୋ କଥା ମନେ ପଡ଼େ ସେଇ ଫଟୋଗୁଡ଼ା ଦେଖିଦିଏ। ଖାଲି ଦେଖେନି, ଭଲ ଭାବରେ ଜୁମ୍ କରି କରି ବାର ବାର ଦେଖେ। ସତ କହିଲୁ, ତୁ ବି ସେମିତି ମୋ ଫଟୋକୁ ଦେଖୁଛୁ ନା? ଅନେକ ଥର ତତେ କଲ୍ କରିବାକୁ ମୋବାଇଲଟା ଆଣେ, ଯେତେବେଳେ ମନେ ପଡ଼ିଯାଏ ମୁଁ ତୋ ମୋବାଇଲର ବ୍ଲକ୍ ଲିଷ୍ଟରେ ଅଛି, ଭାରି କଷ୍ଟ ଲାଗେ। ତଥାପି ଲଗେଇ ଦିଏ। ବାସ୍, ଗୋଟେ ରିଙ୍ଗ ହେଇ ଫୋନ୍ଟା ବିଜୁ କୁହେ, ମୋ ମନଟା ଶାନ୍ତି ହେଇଯାଏ। ପୁଣି ମୋବାଇଲଟାକୁ ରଖିଦିଏ। ଦିନରେ 100 ଥର ହ୍ୱାଟ୍ସଆପ୍ରେ ତୋ ନମ୍ବର ସର୍ଚ୍ଚ କରେ, କାଳେ ଅନବ୍ଲକ୍ କରିଛୁ କି। ଜାଣିଛି ତୁ କରିନଥିବୁ, ହେଲେ ମନଟା କ'ଣ ବୁଝେ? ଭାବେ କାଳେ ଅନବ୍ଲକ୍ କରିଦେଇଥିବୁ ବୋଲି, ସେଥିପାଇଁ ଚେକ୍ କରିନିଏ। ଆଗ ଭଳି ରାତିରେ ଜଲ୍ଦି ନିଦ ଲାଗୁନି। ଶୋଇବାକୁ ଗଲାବେଳେ ତୋ କଥା ବେଶୀ ମନେ ପଡ଼େ, କାହିଁକିନା ରାତିଟା ନିଶବ୍ଦ ହୋଇଯାଏ। ନା କିଛି ଶବ୍ଦ, ନା କେହି ଡିଷ୍ଟର୍ବ କରିବାକୁ ଥିବେ। ସେଥିପାଇଁ ବୋଧେ ମୋ ଭାବନାରେ ତୁ ଆସିଯାଉ। ଅନେକ ଥର ହଠାତ୍ ଚମକି ପଡ଼େ, ଆଉ ଘଣ୍ଟା ଦେଖିଲା ବେଳକୁ କେତେବେଳେ ରାତି 3ଟା ତ କେତେବେଳେ ରାତି 4ଟା ହେଇଯାଇଥାଏ। ପୁଣି ଥରେ ଶୋଇବାକୁ ଚେଷ୍ଟା କରେ, ହେଲେ ତୋ ସହ ବିତେଇଥିବା କିଛି ମିଠା ମିଠା ସ୍ମୃତିକୁ ଭାବି ଭାବି କେତେବେଳେ ନିଦ ହେଇଯାଏ ଜଣା ପଡ଼େନି। ସତ କହିବୁ, ଖାଲି କ'ଣ ଏସବୁ ମୋ ସହିତ ଘଟୁଛି? ନା, ତୋ ସହିତ ବି ଘଟୁଛି, ହେଲେ ତୁ କାହାକୁ କିଛି ନ କହି ଚୁପ୍ ରହିଯାଉଛୁ। ସତ କହିବି, ସବୁ ଦୁଃଖ ଆଉ କଷ୍ଟ ଗୋଟେ ପଟେ, ତୁ ଦୂରେଇ ଯାଇଥିବା ଦୁଃଖ ଆଉ ଯନ୍ତ୍ରଣା ଗୋଟେ ପଟେ। ଅନ୍ୟ ସବୁ ଯନ୍ତ୍ରଣାକୁ ସହିପାରୁଛି, ହେଲେ ତୁ ଦୂରେଇ ଯିବାର ଯନ୍ତ୍ରଣା ସହିପାରୁନି ରେ। ରାଗିବୁନି ଯଦି ଗୋଟେ କଥା କହିବି? ମୋତେ ଏତେ କଷ୍ଟ ଯଦି ଦବାର ଥିଲା, ମୋ ସହ ଏତେ ନିବିଡ଼ ସମ୍ପର୍କ କାହିଁକି ଯୋଡ଼ୁଥିଲୁ? ଯଦି ଦୂରେଇ ଯିବାର ଥିଲା, ଏତେ ପାଖକୁ କାହିଁକି ଆସୁଥିଲୁ? ତୁ ଭାବୁଛୁ କି ଯେତେ ଦୂରେଇ ଗଲେ ମୁଁ ତତେ ଭୁଲିଯିବି? ଜମା ନୁହେଁ। ତୁ ମୋତେ ଯେତେ ଦୂରେଇବାକୁ ଚେଷ୍ଟା କରିବୁ, ମୁଁ ତତେ ସେତେ ନିଜର କରିବି। ଦେଖିବା ତୁ କେତେ ଦୂରେଇବୁ। ମୁଁ ବଞ୍ଚିଥିଲା ଭିତରେ ତ ଥରେ ଦେଖା କରିବୁ? ହଁ, ଯଦି ମୁଁ ଅଚାନକ ଏ ଦୁନିଆ ଛାଡ଼ିଦିଏ, ଶେଷ ଥର ପାଇଁ ମୋତେ ଦେଖିବାକୁ ଆସିବୁ ତ, ନା ସେମିତି ଦୂରେଇ ରହି ଆଖିରୁ ଲୁହ ଗଡ଼େଇବୁ, ଠିକ୍ ଆଜି ଯେମିତି ଲୁହ ଗଡ଼ଉଛୁ? ଏ ଦୁନିଆଟା ଭାରି ବେଇମାନ ନା? ଯିଏ ଭଲ କଲା ଆଉ ଯିଏ ନିଜର ହେଲା, ତାକୁ ମଣିଷ ଦୂରେଇ ଦିଅନ୍ତି, ଆଉ ଯିଏ ମିଛ ଛଳନା କଲା ଆଉ କ୍ଷତି କଲା, ତାକୁ ନିଜର ବୋଲି ଭାବନ୍ତି। ଏ କଥା ମୁଁ କାହା ପାଇଁ କହିଲି ତୁ ଠିକ୍ ବୁଝିପାରୁଥିବୁ, କିନ୍ତୁ କଥା ତ ପୁରା ସତ ନା? ଏମିତିରେ ବି ମୋର ମରିବାକୁ ଇଚ୍ଛା ନାହିଁ। କାହିଁକି ଜାଣିଛୁ? ଆଜି ବି ତୋ ଭଲ ପାଇବା ମୋ ମାନସ ଫଟୋରେ ସେମିତି ଅଛି। କୁଆଡ଼େ ଯିବ ତୋ ଭଲ ପାଇବା? ଯୋଉଦିନ ଏ ଦୁନିଆ ଛାଡ଼ିବି, ସେଇଦିନ ହୁଏତ ଜାଣିପାରିବିନି କୁଆଡ଼େ ଯିବ, କିନ୍ତୁ ସବୁବେଳେ ତୁ ମୋ ହୃଦୟ ଭିତରେ ଅଛୁ ଆଉ ଏମିତି ସବୁବେଳେ ଥିବୁ। କ'ଣ ଠିକ୍ କହିଲି ତ? ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ମୁଁ ପାଗଳ ହେଇଗଲିଣି, କ'ଣ ୟାଡ଼ୁ ସିଆଡ଼ୁ ଗପୁଛି? ନାଇଁ ଆଜ୍ଞା, ଏସବୁ କଥା କାହାର ନା କାହାର ମନର ବେଦନା। ବସିଥିଲି, କାହା କଥା ମନେ ପଡ଼ିଗଲା, ତାରି ସ୍ମୃତିରେ ଦି ଧାଡ଼ି ଲେଖିଦେଲି। କାହାକୁ କେମିତି ଲାଗିଲା ଜାଣିନି। ଯଦି ଭଲ ଲାଗିଥିବ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।